ଶରଣକୂଳ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 3-1 ଗୋଲରେ ଷ୍ଟାର 11 ଲକ୍ଷ୍ନୌ ବିଜୟୀ। ଲଡୁକେଶ ଆଥଲେଟିକ୍ ଆସୋସିଏସନ ଶରଣକୂଳ ପକ୍ଷରୁ ସ୍ଥାନୀୟ ନାରାୟଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ 61ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ ଖେଳ ସୋମବାର ଷ୍ଟାର 11 ଲକ୍ଷ୍ନୌ ଓ ତାମିଲନାଡୁ ପୁଲିସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଷ୍ଟାର 11 ଲକ୍ଷ୍ନୌ ତାମିଲନାଡୁ ପୁଲିସକୁ 3-1 ଗୋଲରେ ପରାସ୍ତ କରି ଆଜିର ମ୍ୟାଚରେ ବିଜୟୀ ହୋଇଛି। ଖେଳର ପ୍ରଥମାର୍ଦ୍ଧ ଚିତ୍ତାକର୍ଷକ ଓ ସଂଘର୍ଷପୂର୍ଣ୍ଣ ଥିବାବେଳେ 16ତମ ମିନିଟ୍ରେ ତାମିଲନାଡୁ ପୁଲିସ ଦଳର 10 ନମ୍ବର ଜର୍ସି ଖେଳାଳି କେ ମନ୍ନେଶ୍ୱରମ୍ ଷ୍ଟାର 11 ଲକ୍ଷ୍ନୌ ବିପକ୍ଷରେ ପ୍ରଥମ ଗୋଲ୍ ସ୍କୋର କରି ଦଳକୁ ଆଗୁଆ ରଖିଥିବା ବେଳେ 36ତମ ମିନିଟ୍ରେ ଲକ୍ଷ୍ନୌ ଦଳର 11 ନମ୍ବର ଜର୍ସି ଖେଳାଳି ବିକ୍ରମ ତାମିଲନାଡୁ ପୁଲିସ ବିପକ୍ଷରେ ଗୋଲ୍ ସ୍କୋର କରି ଦଳକୁ ବରାବର ସ୍ତରକୁ ନେଇ ଆସିଥିଲେ। ସେହିପରି ଦ୍ୱିତୀୟାର୍ଦ୍ଧ ଖେଳ ବେଶ୍ ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ଥିଲା। ତେବେ ଖେଳର 12ତମ ମିନିଟ୍ରେ ଲକ୍ଷ୍ନୌ ଦଳର 9 ନମ୍ବର ଜର୍ସି ଖେଳାଳି ନିରଜ ବିପକ୍ଷ ଦଳକୁ ଦ୍ୱିତୀୟ ଗୋଲ୍ ସ୍କୋର କରି ଦଳକୁ ଆଗୁଆ ରଖିଥିବା ବେଳେ 24ତମ ମିନିଟ୍ରେ ସେହି ଦଳର 11 ନମ୍ବର ଜର୍ସି ଖେଳାଳି ବିକ୍ରମ ତୃତୀୟ ଗୋଲ୍ ସ୍କୋର କରି ଦଳକୁ 3-1 ଗୋଲ୍ରେ ବିଜୟୀ କରିଥିଲେ। ଆଜିର ଖେଳରେ ଶିଳ୍ପ ଉଦ୍ୟୋଗୀ ରୋଟାରିଆନ୍ ସୁଭାଷ ଚନ୍ଦ୍ର ପଣ୍ଡା, ସମାଜସେବୀ ବିଭୁ ପ୍ରସାଦ ମିଶ୍ର, ହରିହରପୁର ସରପଞ୍ଚ ବିଳାସିନୀ ଦେଇ, ଜିଲ୍ଲା ପରିଷଦ ସଦସ୍ୟା ଚିନ୍ମୟୀ ଦାସ, ଶରଣକୂଳ ସରପଞ୍ଚ ମୀନାକ୍ଷୀ ପ୍ରସାଦ ସାହୁ ଅତିଥି ରୂପେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଜୁ ମହାନ୍ତି ଖେଳ ପରିଚାଳନା କରିଥିବା ବେଳେ ପ୍ରସନ୍ନ କୁମାର ନାୟକ, ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଅଶୋକ ଲାଇନରେ ସହାୟତା କରିଥିଲେ। ଷ୍ଟାର 11 ଲକ୍ଷ୍ନୌ ଦଳର 11 ନମ୍ବର ଜର୍ସି ଖେଳାଳି ବିକ୍ରମଙ୍କୁ ଶ୍ରେଷ୍ଠ ଖେଳାଳି ରୂପେ ପୁରସ୍କୃତ କରାଯାଇଥିଲା। ମଙ୍ଗଳବାର ଖେଳ ହାଇଦ୍ରାବାଦ ଆର୍ମି ଓ ସ୍ପୋର୍ଟସ ହଷ୍ଟେଲ ବାରିପଦା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଆସୋସିଏସନର ଉପସଭାପତି ବିକ୍ରମ କୁମାର ଦାସ ଜଣାଇଛନ୍ତି। ଆଜିର ଖେଳରେ ଶ୍ରେଷ୍ଠ ଖେଳାଳି ଚୟନକର୍ତ୍ତା ଭାବେ ମନୋରଞ୍ଜନ ଦାସ, ଶିବ ପ୍ରସାଦ, ପୁଷ୍ପ ପାଳକ ଓ ଚିତ୍ତରଞ୍ଜନ ବରାଡ଼ ଯୋଗ ଦେଇଥିଲେ। ଓଡ଼ଗାଁ ପ୍ରତିନିଧି ଦୀନବନ୍ଧୁ ମହାପାତ୍ର।